ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଲେ ତିନି ଆତଙ୍କବାଦୀ। ଜମ୍ମୁ କାଶ୍ମୀର ପୁଲୱାମାର ଅବନ୍ତିପୋରାରେ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଇଛି ଭାରତୀୟ ସେନା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ତିନି ଆତଙ୍କୀ ନିପାତ ହୋଇଛନ୍ତି। ମୃତ ଆତଙ୍କୀଙ୍କ ମଧ୍ୟରେ ଲସ୍କର ଏ ତୋଇବାର କମାଣ୍ଡର ମୁକ୍ତାର ଭଟ୍ଟ ଥିବା ଜଣାପଡ଼ିଛି। କାଶ୍ମୀର ଏଡିଜିପିଙ୍କ କହିବା ଅନୁସାରେ ମୁକ୍ତାର ଅନ୍ୟ ଆତଙ୍କବାଦୀଙ୍କ ସହ ମିଶି ସୁରକ୍ଷାକର୍ମୀଙ୍କ ଶିବିରରେ ଆତ୍ମଘାତୀ ଆକ୍ରମଣ କରିବାକୁ ରଚିଥିଲା ଷଡ଼ଯନ୍ତ୍ର। ଆତଙ୍କୀ ଲୁଚି ରହିଥିବା ନେଇ ଭାରତୀୟ ସେନାଙ୍କୁ ସୂଚନା ମିଳିଥିଲା। ପରେ ସେହି ସ୍ଥାନକୁ ଘେରାଉ କରିଥିଲେ ସୁରକ୍ଷାକର୍ମୀ। ଏହା ଜାଣିବା ପରେ ଆତଙ୍କବାଦୀମାନେ ଆଖିବୁଜା ଗୁଳି ଚାଳନା କରିଥିଲେ। ସୁରକ୍ଷାକର୍ମୀଙ୍କ ପାଲଟା ଜବାବରେ ତିନି ଆତଙ୍କୀ ନିପାତ ହୋଇଥିଲେ। ସେମାନଙ୍କ ନିକଟରୁ ଗୋଟିଏ AK-47 ରାଇଫଲ, ଗୋଟିଏ 56 ରାଇଫଲ ଏବଂ ଗୋଟିଏ ପିସ୍ତଲ ଜବତ ହୋଇଛି। ମୁକ୍ତାର ଭଟ୍ ଜଣେ ଏଏସ୍ଆଇ, ସିଆର୍ପିଏଫ୍ ଏବଂ ଆର୍ପିଏଫ୍ ଯବାନଙ୍କ ହତ୍ୟାରେ ସାମିଲ ଥିଲା। ମୁକ୍ତାର ଭଟ୍ ଜଣେ ଏଏସ୍ଆଇ, ସିଆର୍ପିଏଫ୍ ଏବଂ ଆର୍ପିଏଫ୍ ଯବାନଙ୍କ ହତ୍ୟାରେ ସାମିଲ ଥିଲା। ଆତଙ୍କବାଦୀ ନିହତ ପରେ ସୁରକ୍ଷାକର୍ମୀ ସେଠାରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।